ମୁଁ ଶ୍ରୀମତୀ ବାସନ୍ତୀ ଦାସ। ଆଜି ଏପ୍ରିଲ 1 ତାରିଖ, ଉତ୍କଳର ଜନ୍ମଦିନ। ତେଣୁ ଉତ୍କଳ ମୋର କବିତାଟି ମୁଁ ପାଠ କରୁଛି। ମୋର କବିତାର ଶୀର୍ଷକ ଉତ୍କଳ ଆମ ଜନ୍ମଭୂମି। ଉତ୍କଳ ଆମ ଜନ୍ମଭୂମି, ତାହାରି କୋଳେ ଜନ୍ମ ହୋଇ, ତାହାରି କୋଳେ ଜନ୍ମ ହୋଇ, ତାହାରି ପାଦକୁ ଗଙ୍ଗାରେ ଧୋଇ, ତାହାରି ପାଦକୁ ଗଙ୍ଗା ଜଳେ ଧୋଇ, ନୀତି ପୂଜିବା ଯେ ଧୂପ ଦୀପ ଦେଇ, ନୀତି ପୂଜିବା ଯେ ଧୂପ ଦୀପ ଦେଇ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ରମଣୀ ଗୋପବନ୍ଧୁ ଦାସ। ସୁବାସ ବାକ୍ୟରେ ଭଞ୍ଜ ହୋଇ ବସ, ସୁବାସ ବାକ୍ୟରେ ଭଞ୍ଜ ହୋଇ ବସ। କଳା ଘୋଡ଼ାରେ ଚଢ଼ି ଇଂରେଜଙ୍କ ସଙ୍ଗେ ଲଢ଼ି, କଳା ଘୋଡ଼ାରେ ଚଢ଼ି ଇଂରେଜଙ୍କ ସଙ୍ଗେ ଲଢ଼ି, ତ୍ରିରଙ୍ଗା ପତାକା ଧରି ଜୟ ଜୟ ଜ୍ଞାନ କରି, ତ୍ରିରଙ୍ଗା ପତାକା ଧରି ଜୟ ଜୟ ଜ୍ଞାନ କରି। ମା ମାଟିକୁ ମୁଣ୍ଡରେ ମାରି, ମା ମାଟିକୁ ମୁଣ୍ଡରେ ମାରି, ତାଙ୍କ ଜୀବନ ଦେଲେ ସାରି, ତାଙ୍କ ଜୀବନ ଦେଲେ ସାରି। ଜଗନ୍ନାଥ ଆମ ରାଜା, ଜଗନ୍ନାଥ ଆମ ରଜା, ଜଗତ ତାଙ୍କରି ପ୍ରଜା, ଜଗତ ତାଙ୍କରି ପ୍ରଜା। ଭାଇ ଭଉଣୀ ସର୍ବେ ମିଶି, ଭାଇ ଭଉଣୀ ସର୍ବେ ମିଶି, ଦେବଭୂମି ଆମେ ଆସ କରିବା ପୂଜା, ଦେବଭୂମି ଆସ ଆମେ କରିବା ପୂଜା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ବାସନ୍ତୀ ଦାସ।